ବିଜେପିର ଭୋଟ ଆମକୁ ଦୁଇଟା ପରେ ଆସିଛି, ଯାହା ଲବିରେ ଆଲୋଚନା ହେଉଛି। ବିଜେପି ଆମ ଏମ୍ଏଲ୍ଏ ମାନେ ଶୁଣନ୍ତୁ, କହିବାକୁ ଟ୍ୟାକ୍ସ ଲାଗେନି, କହିବାରେ କାହାକୁ ମନା ନାହିଁ। ମୁଁ ତ ଭାବୁଛି ତାଙ୍କର ବିଜେପିର ଭୋଟ ଆମକୁ ଦୁଇଟା ପରେ ଆସିଛି, ଯାହା ଲବିରେ ଆଲୋଚନା ହେଉଛି। ବିଜେପି ଆମ ଏମ୍ଏଲ୍ଏ ମାନେ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ସିଏ ଦେଇଛନ୍ତି, କଂଗ୍ରେସକୁ ଦେଇଛନ୍ତି ଭୋଟ। ଏବେ କାଉଣ୍ଟିଂ ପରେ ଜଣାପଡ଼ିବ ଦୁଇଟା ଭୋଟ ତାଙ୍କ ଭୋଟ ଆମ ଆଡ଼େ ଆସିଛି, ତାପରେ ମୁଁ କହିବି କିଏ କିଏ ଦେଇଛନ୍ତି, ସେ କଥା ମୁଁ କହିଦେବି। ତାଙ୍କର ଭୋଟ ଆମ ଆଡ଼େ ଆସିଛି, ଆମ ଭୋଟ କାହିଁ ଯିବ ତାଙ୍କ ଆଡ଼େ, କ'ଣ ପାଇଁ ଯିବ? ଯିଏ ଦେବ କଂଗ୍ରେସ ଦଳର ମର୍ଦ ପିଲାମାନେ, ଆମେ ଦେଲା, ଆମର ଜଣେ ଦେଲା କହିଲା ଆମେ ଦେଲୁ, ମୁଁ ଦେଲି ବୋଲି କହିଲା ମୁକିମ ବାବୁ ଦେଲେ, ଦେଲେ ଦେଇକିରି କହିଲା ଆମେ ଦେଲୁ ବୋଲି କହିଲେ। କିନ୍ତୁ ଆମର କଂଗ୍ରେସ ଦଳ ଯଦି କିଏ ଦେବ ସେ ଦେଲି ବୋଲି କହିବ, ତାଙ୍କ ଭଳିଆ ଲୁଚାଚୁରା କାମ କରିବନି, ଚୋଟ କାମ କରିବନି। ବିଜେପିର ତିନି ଦୁଇଟା ନା ତିନିଟା ଭୋଟ ଆମ ଆଡ଼େ ଆସିଛି, ଏଇଟା ମୁଁ କନଫର୍ମ ଅଛି। ଚାଲ ହଁ, କାଲିକି ଆଉ ସ୍ପଷ୍ଟ ହୁଅନ୍ତାନି, ଆଉ ମାସେ ପରେ କ'ଣ ସ୍ପଷ୍ଟ ହୁଅନ୍ତା କି? କାଲିକି ନିଶ୍ଚୟ ସ୍ପଷ୍ଟ ହେବ, ଆଉ କ'ଣ ମାସେ ପରେ ସ୍ପଷ୍ଟ ହେବ? ତଥ୍ୟ କିଛି ନାହିଁ, ତଥ୍ୟ କିଛି ନାହିଁ କି କିଏ ଦେବାର ବି ନାହିଁ, କେହି ଦେଇନାହାନ୍ତି। ବରଂ ବିଜେପିର ଦୁଇଟା ଆମକୁ ଦେଇଛନ୍ତି, ଏଇଟା ଖୋଲାଖୋଲି ଆମେ ଡିଲ୍ କରିଛୁ, ତାଙ୍କ ଦଳ ପରେ ତାଙ୍କର ଭରସା ନାହିଁ। ଆମେ ତ କଂଗ୍ରେସ ଯେ ଦେଲା ସେ କହିଲା ମୁଁ ମର୍ଦ୍ଦ ପିଲା ଦେଇଛି ବୋଲି କହିଲା, ମୁଁ ଦେଇଛି ବୋଲି କହିଲା, ଆଉ ତାଙ୍କର ଭଳିଆ ଆମର ସେମିତି ନାହିଁ। ଆମେ ଯିଏ ଶୁଣନ୍ତୁ, ମୁଁ ଗୋଟେ କଥା ଆପଣଙ୍କୁ କହିବି, ଆମେ ଏଇଟା ଗଣତନ୍ତ୍ର ଦେଶ ନା ଅଗଣତନ୍ତ୍ର ଦେଶ? ଗଣତନ୍ତ୍ର ଦେଶ, ଯେଉଁମାନେ ମାଟି କଥା କହୁଛନ୍ତି ସେମାନେ ମାଟିକି ଭଲ ପାଆନ୍ତିନି। କ'ଣ ମାଟି? ଯଶପାଲ ସିହ୍ନା ବିହାର ମାଟିର କି ନାହିଁ? ବିହାରର ବିଜେପି ବାଲା କ'ଣ ଯଶପାଲ ସିହ୍ନାକୁ ଦେଇଛନ୍ତି? ଯେଉଁମାନେ ମାଟି କଥା କହୁଛନ୍ତି, ଯେଉଁମାନେ ଆଦିବାସୀ କଥା କହୁଛନ୍ତି, ବିହାରରେ ବିଜେପିର ଆଦିବାସୀ ଏମ୍ଏଲ୍ଏ ମନ୍ତ୍ରୀ ଏମ୍ପି ନାହାନ୍ତି, ସେମାନେ କାହିଁକି ଦେଲେନି ଯଶପାଲ ସିହ୍ନାକୁ? ଇଏ ପାର୍ଟି କଥା ପଡ଼ିଛି, ଏଇଠି ମାଟି କଥା ଉଠିନି। ଯେଉଁମାନେ ମାଟି କଥା ଉଠାନ୍ତି, ଯେଉଁମାନେ ଗାଁର ଝିଅ କଥା ଉଠାନ୍ତି, ଏଇଟା କାହିଁକି ଏଇଠି ଡିସାଇଡ଼୍ କରିଦେଉନାହାନ୍ତି କେଉଁଠି କିଏ ଏମ୍ ଏଲ୍ ଏ ହେବ? ପାର୍ଟି ଗାଁ ଝିଅ ଗାଁ ବୋହୁ ଏଇଟା ଡିସାଇଡ଼୍ କରିଦେଉନାହାନ୍ତି। ଏମ୍ ଏଲ୍ ଏ ବିଜେପି କେତେଟା ନେବ, ବିଜେଡ଼ି କେତେଟା ନେବ, କଂଗ୍ରେସ କେତେଟା ନେବ, ବସିକି ତ ତାଙ୍କେ ଗୋଟେ ରୁମ୍ରେ ବସିକିରି ଡିସାଇଡ଼୍ କରିଦେବେ। ଆଉ ନିର୍ବାଚନ କାହିଁକି ହେଉଛି? ଆଇନ କାହିଁକି ଅଛି? ସମ୍ବିଧାନ କାହିଁକି ଅଛି? କ'ଣ ପାଇଁ ଅଛି ସମ୍ବିଧାନ? କ'ଣ ପାଇଁ ଗୋଟେ ଅଛି ଯେ ନିର୍ବାଚନ କମିଶନ କାହିଁକି ରହିବେ? କ'ଣ ପାଇଁ ହେବ? ଏ ତ ଦେଇଦେବେ ଗାଁ ମାଟି, ହଁ ଏ ଗାଁର ଝିଅ, ଏ ଗାଁର ପୁଅ, ଏ ଗାଁର ପୁଅକୁ ତାକୁ ଦେଇଦିଅ, ଏ ଗାଁର ଝିଅକୁ ତାକୁ ଦେଇଦିଅ। ଆଉ ନିର୍ବାଚନ କ'ଣ ପାଇଁ ହେବ? ଗଣତନ୍ତ୍ର କେଉଁଠି ଅଛି? ଯେଉଁମାନେ କହୁଛନ୍ତି ମାଟି ପାର୍ଟି କଥା କହୁଛନ୍ତି, ଅନେକ କ୍ଷେତ୍ରରେ ଡେଭଲପମେଣ୍ଟ ଇଜ୍ ଏ ପ୍ରୋସେସ୍, ରାଜନୀତିରୁ ଉର୍ଦ୍ଧ୍ୱରେ ରହି ମାଟି ପାର୍ଟି କଥା କୁହାଯାଏ।